ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ହୋମିଓପାଥି ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଶୀତ ସଦର ପରେ ମାଡ଼ି ଆସିଛି। ଶୀତର ପ୍ରକୋପ ବିଭିନ୍ନ ଜାଗାରେ କମ୍ ବେଶୀ ବହୁତ ଦେଖେଇଛି ଏବଂ ଆମେ ଶୀତରୁ ରକ୍ଷା ପାଇବା ପାଇଁ ଆମର ଗରମ ପୋଷାକ ଗୁଡ଼ିକ ବାହାର କରିଛେ। ଏହି ଅବସରରେ ଆମର ଯେଉଁ ଅସୁବିଧା ହୋଇଥାଏ, ଡ୍ରାଏନେସ୍ ଅଫ୍ ସ୍କିନ୍, ସେ ଉପରେ ମୋ ଭିଡ଼ିଓ ପୂର୍ବରୁ ଅପଲୋଡ଼ ହୋଇଛି। ଆଜି ମୁଁ ଏକ ସଂକ୍ଷିପ୍ତ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେଉଛି। ତାହା ହେଉଛି କ୍ରାକ୍ ହିଲ୍। ଆମର ଯେଉଁ ଗୋଇଠି, ଗୋଇଠିରେ ଫାଟ ଦେଖାଯାଏ ଶୀତ ହେତୁ। ଖରା ଋତୁରେ ମଧ୍ୟ କେତେକଙ୍କର ହୋଇଥାଏ, କିନ୍ତୁ ବିଶେଷତଃ ଶୀତ ଦିନରେ ଏହା ବେଶୀ ଦେଖାଦେଇଥାଏ। ସେ ବିଷୟରେ ଆପଣମାନଙ୍କୁ ମୁଁ କିଛି କହିବି ଏବଂ ହୋମିଓପାଥିର ଉତ୍କୃଷ୍ଟ ମେଡ଼ିସିନ ଆପଣଙ୍କୁ ଦୁଇଟି ମେଡ଼ିସିନ ବିଷୟରେ ମଧ୍ୟ କହିବି। ବନ୍ଧୁଗଣ, ଏଇ ଆମର ଗୋଇଠି ଫାଟିବାର କାରଣ କ'ଣ? ଗୋଇଠି ଫାଟିଲେ ଆମେ ବହୁତ କଷ୍ଟ ପାଇଥାଉ, ଚଳାବୁଲା କରିବାରେ ଆମର ଅସୁବିଧା ହୋଇଥାଏ ଏବଂ ଡିପ୍ କ୍ରାକ୍ ଯେଉଁଠି ହୁଏ ସେଇଠି ଆମ ରକ୍ତ ମଧ୍ୟ କ୍ଷରଣ ହୋଇଥାଏ ଏବଂ ସେଇଠି ଆମର ଗୋଇଠିର ମାଂସ ହାର୍ଡ଼ ହୋଇଯାଇଥାଏ। ତେବେ ଅନେକ କାରଣ ଭିତରୁ ଅତି ସାଧାରଣ କାରଣ ହେଉଛି ଥଣ୍ଡା ଋତୁ, ଥଣ୍ଡା ପାଗ ଏବଂ ଆମର ଚର୍ମ ତାହା ସହ୍ୟ କରିପାରେ ନାହିଁ। ଫଳରେ ଆମ ଡ୍ରାଏନେସ୍ ଆମର ବଢ଼ିଯାଏ ଏବଂ ଡ୍ରାଏନେସ୍ ହେବା ହେତୁ ଆମର କ୍ରାକ୍ ହିଲ୍ ଦେଖାଯାଇଥାଏ। ପୁଣି ଅନ୍ୟ ଏକ କାରଣ ହେଉଛି ଆମେ ଥଣ୍ଡା ଋତୁରେ ଗାଧୋଇବା ପାଇଁ ଆମେ ଗରମ ପାଣି ବ୍ୟବହାର କରିଥାଉ ଏବଂ ଆମର ଗରମ ପାଣି, ଯେତିକି ଗରମ ପାଣିରେ ଆମ ଗାଧୋଇବା କଥା, ଟିକେ ନଖ ଉଷୁମ ପାଣିରେ ଗାଧୋଇବା କଥା, କିନ୍ତୁ ଆମେ ଅଧିକ ଗରମ କରି ଆମେ ଗାଧୁଛୁ, ଆମକୁ ଆରାମ ଲାଗୁଛି, କିନ୍ତୁ ତାହାର ପ୍ରଭାବରେ ଆମର ଚର୍ମ ଗୁଡ଼ିକ ଅଧିକ ଫାଟେ ଏବଂ କ୍ରାକ୍ ହିଲ୍ ମଧ୍ୟ ସେଥିପାଇଁ ହୋଇଥାଏ। ବିଭିନ୍ନ ପ୍ରକାର ଆମେ ସାବୁନ ବ୍ୟବହାର କରୁଛୁ, ଆମେ ଠିକ୍ ସାବୁନ ବ୍ୟବହାର କରୁନୁ। କଷ୍ଟିକ୍ ସୋଡ଼ା ଭଳିଆ ମିଶିଥିବା ସାବୁନକୁ ଆମେ ବ୍ୟବହାର କଲେ ଆମ ଡ୍ରାଏନେସ୍ ବଢ଼ିଯାଇଥାଏ। ତେବେ ଆମେ ଏହି ହାର୍ଡ଼ ସାବୁନ ବ୍ୟବହାର କରିବା ଯୋଗୁଁ ଆମର କ୍ରାକ୍ ହିଲ୍ ମଧ୍ୟ ହୋଇଥାଏ। ପୁଣି ଅନ୍ୟ ଏକ କାରଣ ହେଉଛି ଡିହାଇଡ୍ରେସନ୍। ଆମେ ସାଧାରଣତଃ ଖରାଦିନରେ ଯେତେ ପାଣି ପିଇଥାଉ, ଶୀତ ଦିନରେ ବହୁତ କମ୍ ପାଣି ବ୍ୟବହାର କରିଥାଉ। ଯେତିକି ଜଳ ଆବଶ୍ୟକ ସେଇଟା ଆମ ପିଇବା ପାଣିରୁ ମିଳିନଥାଏ। ଫଳରେ ଆମର ଡ୍ରାଏନେସ୍ ଦେଖାଯାଇଥାଏ ଏବଂ ଚର୍ମ ଆମର ଫାଟି ଯାଇଥାଏ ଏବଂ ସେହି ସୂତ୍ରରେ ଆମର କ୍ରାକ୍ ହିଲ୍ ମଧ୍ୟ ହୋଇଥାଏ। ପୁନଶ୍ଚ ବନ୍ଧୁଗଣ, ଯେଉଁମାନଙ୍କର ସୁଗର ଅଧିକ ଅଛି, ସୁଗର ପେସେଣ୍ଟ, ସେମାନଙ୍କର ମଧ୍ୟ ଏହି କାରଣରୁ କ୍ରାକ୍ ହିଲ୍ ହୋଇଥାଏ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଏ ଭିଡ଼ିଓର ତଳେ ଯେଉଁ ଲାଲ ଅକ୍ଷରରେ ସବସ୍କ୍ରାଇବ୍ ଶବ୍ଦ ଅଛି ତାକୁ ଟଚ୍ କରିଦିଅନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ବଟନ୍ ବାହାରିବ ତାକୁ ମଧ୍ୟ ଆପଣ ଟଚ୍ କରନ୍ତୁ। ଆପଣଙ୍କ ନିକଟକୁ ମୋର ସବୁ ଉପାଦେୟ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ ହେଉଛି ତାର ନୋଟିଫିକେସନ୍ ଚାଲିଯିବ ଏବଂ ଆପଣ ଏଥିରୁ ନିଶ୍ଚିତ ରୂପେ ଉପକୃତ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ ଏବଂ ବନ୍ଧୁ ପରିଜନକୁ ଆପଣ ମଧ୍ୟ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ବର୍ତ୍ତମାନ ଆମର ହୋମିଓପାଥିରେ ଏହାକୁ ଆରୋଗ୍ୟ କରିବା ପାଇଁ, ଠିକ୍ କରିବା ପାଇଁ କେଉଁ ଔଷଧ ଅଛି। ସର୍ବୋତ୍କୃଷ୍ଟ ଔଷଧ ହେଉଛି ପେଟ୍ରୋଲିୟମ ଏବଂ ପେଟ୍ରୋଲିୟମ 200 ପାୱାର ଏଥିରେ ଭଲ କାମ କରିଥାଏ। ଏହାକୁ ଦିନକୁ 2ଥର ଯଦି ଆମେ ଖାଉଛେ ତାହେଲେ ଏହା ଭଲ କାମ କରିଥାଏ। ପେଟ୍ରୋଲିୟମର ସିମ୍ପଟମ୍ ହେଉଛି ବନ୍ଧୁଗଣ, ଏହା ଆମ ଶୀତ ଋତୁରେ ଏଗ୍ରାଭେଟ୍ କରିଥାଏ। ସେଥିପାଇଁ ଏହି ସୂତ୍ର। ପୁନଶ୍ଚ ଯଦି ଏହା ଫଙ୍ଗାଲ ଇନଫେକ୍ସନରୁ ଯଦି କ୍ରାକିଲ୍ ହୋଇଥାଏ ଏବଂ ଅନ୍ୟ କୌଣସି ଏକ୍ଜିମା ଟାଇପ୍ର ହୋଇ ଆପଣଙ୍କ କ୍ରାକିଲ୍ରେ ଦେଖାଦେଇଥାଏ, ତାହେଲେ ଆପଣ ସେଥିରୁ ଯଦି କିଛି ପାଣିଆ ଅଂଶ ନିଃସରଣ ହେଉଛି ଏବଂ ତାହା ଚପ୍ ଚପ୍ ହେଉଛି, ତାହେଲେ ଗ୍ରାଫାଇଟିସ୍ 200 ମଧ୍ୟ ଆପଣଙ୍କୁ ଭଲ କାମ କରିଥାଏ। ତେବେ ଏ ଦୁଇଟି ଔଷଧ ଆପଣ ପାଇଁ ସଫିସିଏଣ୍ଟ ଥାଏ। ବନ୍ଧୁଗଣ, ଆମେ କିଛି ସଚେତନତା ଏଥିପ୍ରତି ହେବାର ଆବଶ୍ୟକ। ଆମେ ଜାଣିବା କଥା ଯେ ଆମ ଚର୍ମ ପାଇଁ ଭିଟାମିନ୍ ଇ ଏବଂ ଭିଟାମିନ୍ ସି ନିହାତି ଆବଶ୍ୟକ। ନେବେ ଏହା ଆମ ଖାଦ୍ୟରେ ପ୍ରଚୁର ପରିମାଣରେ ଅଛି କି ନାହିଁ ଦେଖିବା ଏବଂ ଯେଉଁ ଉତ୍ସରୁ ଆମେ ଏହି ଭିଟାମିନ୍ ଇ ଏବଂ ଭିଟାମିନ୍ ସି ପାଇପାରିବା ତାହାକୁ ଆମେ ଗ୍ରହଣ କରିବା। ବନ୍ଧୁଗଣ, ଆମେ ଲେମ୍ବୁ ପାଣି ଆମେ ପିଇବା ଆବଶ୍ୟକ ଏବଂ ଲେମ୍ବୁ ପାଣିରେ ତ ଭିଟାମିନ୍ ସି ରହିଥାଏ ଏବଂ ଆମେ ପ୍ରଚୁର ପାଣି ପିଇବା ଆବଶ୍ୟକ। ଶୀତ ଦିନରେ ହେଲେ ମଧ୍ୟ, ଶୋଷ ନହେଲେ ମଧ୍ୟ ଆମେ ପ୍ରଚୁର ପାଣି ପିଇବା ଆବଶ୍ୟକ। ଏହା ବ୍ୟତୀତ ଆମେ ଗୋଇଠିକୁ ଆବୃତ କରିବା ପାଇଁ ଆମେ ଜୋତା ପିନ୍ଧିବା ନିହାତି ଆବଶ୍ୟକ ଏବଂ ଆମେ ଯେତେବେଳେ ଘରେ ବି ଅଛି ଆମେ ମୋଜା ବ୍ୟବହାର କରିବା ଦରକାର ଏବଂ ଆମ ଚର୍ମରେ ଆମେ ତେଲ ମାଲିସ କରି ରଖିଲେ ଆମ ଡ୍ରାଏନେସ୍ଟା କମିଯାଇଥାଏ। ଏବଂ ଆମେ ପ୍ଲାଷ୍ଟିକ୍ ଜୋତା ଯେଉଁଟାକି ହାର୍ଡ଼ ଥାଏ ତାକୁ ବ୍ୟବହାର କରିବା କଥା ନୁହେଁ। ଏହା ଆମ ଗୋଇଠିରେ ଘଷି ହୋଇ ଆମକୁ ଚର୍ମକୁ ଫଟାଇବା ପାଇଁ ସାହାଯ୍ୟ କରିଥାଏ। ଏଣୁ ଅତି ସଫ୍ଟ ଜୋତା ଆମେ ବ୍ୟବହାର କରିବା ଆବଶ୍ୟକ। ବନ୍ଧୁଗଣ, ଏତିକି ସତର୍କତା ନେବା ଏବଂ ଔଷଧ ଖାଇବା, ତାହେଲେ ଆମର ଗୋଇଠି ଅତି ଶୀଘ୍ର ଠିକ୍ ହୋଇଯିବ। ବନ୍ଧୁଗଣ, ଆଜି ପାଇଁ ଏତିକି ରହୁଛି। ଜୟ ହୋମିଓପାଥି, ଜୟ ଜଗନ୍ନାଥ।